ପଞ୍ଚାୟତ ନିର୍ବାଚନରେ ଏକ ରୋଚକକର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ବୁରୁଝୁରୀ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ସର୍ବାଧିକ 12 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 12 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଆମେ ବର୍ତ୍ତମାନ ଉକ୍ତ ପଞ୍ଚାୟତରେ ପହଞ୍ଚିଛୁ ଏବଂ ପ୍ରତି ପ୍ରାର୍ଥୀଙ୍କର ମତାମତ ମଧ୍ୟ ନିଶ୍ଚିତ ଭାବେ ଲୋଡ଼ିବୁ ଏବଂ ଜନତାଙ୍କୁ ମଧ୍ୟ ଦେଖାଇବୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ପ୍ରାର୍ଥୀ ଯିଏକି ତାଙ୍କର ମତାମତ ଦେବେ, ତାଙ୍କୁ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ। ମୋର ପରିଚୟ ହେଉଛି, ମୋ ନାଁ ହେଉଛି ବିଜୟ ଚନ୍ଦ୍ର ଦଳେଇ। ପ୍ରଥମେ ମାଆ ପାଦୁକାଇ ପାଖରେ ମୋର ନମସ୍କାର। ଗ୍ରାମର ବୁରୁଜିରୀ ପଞ୍ଚାୟତର ସମସ୍ତ ବଡ଼ ସମସ୍ତଙ୍କୁ ମୋର ନମସ୍କାର, ଛୋଟ ସମସ୍ତଙ୍କୁ ମୋର ଆଶୀର୍ବାଦ ସ୍ନେହ ଶ୍ରଦ୍ଧା। ମୁଁ 12 ଜଣ ବୁରୁଜିରୀ ପଞ୍ଚାୟତରେ 12 ଜଣ ପ୍ରାର୍ଥୀ ନାମ ଦାଖଲ କରିଛନ୍ତି। ଲୋକଙ୍କର ମୁଁ ସରପଞ୍ଚ ପ୍ରାର୍ଥୀ ଭାଷେ ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ଚିହ୍ନ ହେଉଛି ଲଣ୍ଠନ ଚିହ୍ନ। ମୁଁ ଲୋକଙ୍କର ଭଲ ପାଇବା, ମୁଁ ଗୋଟେ ସମାଜସେବୀ, ଲୋକଙ୍କର ଭଲ ପାଇବା ମୋ ପାଖରେ ଅଛି। ବଡ଼ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଯଦି ଆପଣଙ୍କ ପଞ୍ଚାୟତର ସମସ୍ୟା, ପଞ୍ଚାୟତରେ ବହୁତ ସମସ୍ୟା ରହିଛି ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ। ଯେଉଁଟାକି ପ୍ରାପ୍ୟ ମାନେ ଲୋକଙ୍କର ପ୍ରାପ୍ୟ ହେଉଛି ଯେଉଁ ଭର୍ତ୍ତାଟା, 80% ଲୋକର ହେଇପାରିନି ଏପର୍ଯ୍ୟନ୍ତ। ବାର୍ଦ୍ଧକ୍ୟ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆଉ କ'ଣ ମୌଳିକ ସମସ୍ୟା? ପାଣିର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି। ଏଇଠି ଏବେ ପୂର୍ବରୁ ଦେଖିଥିଲେ, ଏବେ ଗୋଟେ ମାନେ ଯେଉଁ ଧର୍ମଘଟ ଚାଷୀ ଆନ୍ଦୋଳନ କରିଥିଲେ, ଚାଷୀଙ୍କର ମଧ୍ୟ ସମସ୍ୟା ରହୁଛି, ଚାଷୀମାନଙ୍କର ସମସ୍ୟା ଅଛି। ଏଇଟା ଗୋଟେ ମଣ୍ଡି ଏବେ ପର୍ଯ୍ୟନ୍ତ ନାହିଁ, ଧାନ ମଣ୍ଡିର ସୁବିଧା ନାହିଁ। ଯଦି ଭଗବାନ ଚାହାନ୍ତି, ଲୋକ ଚାହାନ୍ତି। ସବୁଠୁ ଚର୍ଚ୍ଚାର କଥା ହେଉଛି ପ୍ରାର୍ଥୀ କେମିତି ଆସିଲେ, ଏହା ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ କହିପାରିବା? ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ, ସମସ୍ତଙ୍କର ଆଗ୍ରହ ଅଛି, ସବୁ ପିଲା ଆଗେଇ ଆସୁଛନ୍ତି ଜନସେବା କରିବା ପାଇଁ, କେଉଁ ପ୍ରାର୍ଥୀ ଖରାପ ନାହାନ୍ତି। ଆପଣ 12 ଜଣଙ୍କ ଭିତରେ ଲୋକଙ୍କର ଭଲ ପାଇବା ଅଛି ମୋ ଉପରେ, ଲୋକ ନିଶ୍ଚୟ ମୋତେ ଆଶୀର୍ବାଦ କରିବେ। ମୋର ଗାଁ ଏକମତ ଅଛି, ଗାଁ ମୋତେ ନିଶ୍ଚୟ ସାହାଯ୍ୟ କରିବ, ସେହି ଆଶାରେ ବିଜୟୀ ହେବାର ଆଶା ମୁଁ ରଖିଛି। ଆଉ ଜଣେ ସରପଞ୍ଚ ପ୍ରାର୍ଥୀ ଆମ ସହିତ ରହିଛନ୍ତି ବୁରୁଜୁରୀ ପଞ୍ଚାୟତର, ତାଙ୍କଠାରୁ ମଧ୍ୟ ମତାମତ ଲୋଡ଼ିବା। ଆପଣଙ୍କୁ ସ୍ୱାଗତ କରୁଛି ଭାଇ। ଜୟ ଜଗନ୍ନାଥ, ଆପଣଙ୍କ ପରିଚୟ ଦିଅନ୍ତୁ। ମୋ ନାମ ହେଉଛି ତପନ କୁମାର ନାୟକ, ମୁଁ ବୁରୁଝାରୀ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ କରିଅଛି। ମୋର ଆପଣଙ୍କ ପଞ୍ଚାୟତରେ ଏଠାରେ 12 ଜଣ ପ୍ରାର୍ଥୀ ନାମାଙ୍କନ କରିଅଛନ୍ତି, ଏଇଟା ମୁଁ ମାନୁଛି, କିନ୍ତୁ ଲୋକଙ୍କର ଭଲ ପାଇବା ଶ୍ରଦ୍ଧା ମୋ ପ୍ରତି ଅଛି, ଆଉ ଲୋକଙ୍କର ଆଶୀର୍ବାଦ ବି ମୁଁ ଲୋଡ଼ୁଅଛି। ଲୋକମାନେ ମୋତେ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରନ୍ତୁ ବୋଲି ମୋର ଆଶା। ଆଉ ଆପଣ କି କି ଏଜେଣ୍ଡା? ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଗୋଟେ ଆଦର୍ଶ ଖେଳ ପଡ଼ିଆ ନାହିଁ, ଆଦର୍ଶ ପୋଖରୀଟିଏ ବି ନାହିଁ, ପାର୍କଟିଏ ନାହିଁ। ଆଉ ଏବେ ମୁଁ ଦେଖିଲି ଆମର ବୃଦ୍ଧମାନେ ଯେଉଁ ପ୍ରକାର ଅସୁବିଧା ହେଉଛନ୍ତି ଭତ୍ତା ପାଇଁ, ତାର ବି କିଛି ଆମ ଗ୍ରାମରେ ବିକଳ୍ପ ନାହିଁ, ଆଉ ପାଣିର ବି ସୁବିଧା ନାହିଁ ଆମ ପଞ୍ଚାୟତରେ। ଆପଣ ଏସବୁ ସମସ୍ୟା ନେଇ ଲୋକଙ୍କ ପାଖରେ ମୁଖ୍ୟ ସମସ୍ୟା, ଆଉ ଏହାକୁ ନେଇ ମୁଁ ଆମର ଭୋଟର ଭାଇମାନଙ୍କ ପାଖରେ ଆଉ ମଉସା ମାଉସୀ ପାଖରେ ସମସ୍ତେ ଅନୁରୋଧ କରିବି, ମୋତେ ଭୋଟ ଦେଇ ଲଙ୍ଗଳ ଚିହ୍ନରେ ଜୟଯୁକ୍ତ କରନ୍ତୁ। ପଞ୍ଚାୟତରେ ଆମେ ଆଉ ଜଣେ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ 12 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ 12 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଅନ୍ୟତମ ପ୍ରାର୍ଥୀ ଜଣେ ଆମ ସହିତ ଯୋଡ଼ି ହୋଇଛନ୍ତି, ଭାଇ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର, ଆପଣଙ୍କ ପରିଚୟ? ନମସ୍କାର, ମୁଁ ବିନୋଦ ଚନ୍ଦ୍ର ଜେନା, ବେଗୁନିଆପଡ଼ା ବ୍ଲକ ବୁରୁଝରୀ ଗ୍ରାମ ପଞ୍ଚାୟତରୁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଅଛି। କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ 12 ଜଣ ପ୍ରାର୍ଥୀ, ବ୍ଲକରେ ସବୁଠାରୁ ଚର୍ଚ୍ଚା ହେଉଛି ଯେ କଥା, ଯେହେତୁ ପଞ୍ଚାୟତବାସୀଙ୍କର ଭଲ ପାଇବା ମୋ ପ୍ରତି ଅଛି, ଆଉ ଆଶା କରୁଛି ସେମାନଙ୍କର ଭଲ ପାଇବା ଏମିତି ରହିବ। ଆଉ ମୁଁ ବି ଆଗରୁ ବହୁତ କିଛି ଅନୁଷ୍ଠାନରେ ଯୋଗଦାନ ଦେଇଛି ବା ଅନୁଷ୍ଠାନ କିଛି କରିଛି, ସମସ୍ତେ ଜାଣିଛନ୍ତି, ଆଉ ମୁଁ ଆଗକୁ ମଧ୍ୟ ଏମିତି ଭଲ କାମ କରିବି, ପଞ୍ଚାୟତ ଉନ୍ନତିମୂଳକ କାମ, ଆଉ ସେଇ ଆଶା ଓ ବିଶ୍ୱାସ ପଞ୍ଚାୟତବାସୀଙ୍କର ଭରସା ମୋ ପ୍ରତି ଅଛି, ଯେହେତୁ ମୁଁ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବି। ଏବଂ ମୋର ଚିହ୍ନ ହେଉଛି ଝୁଡ଼ି ଚିହ୍ନ, ଆଉ ମୁଁ ଆଶା କରୁଛି ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି ସମସ୍ତେ ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆପଣ ନିଶ୍ଚିତ କଥା, ଯେହେତୁ ଆମର ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ ଅଛି ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ, ଯାହାକି ଆମର ଲୋକଙ୍କୁ ଆମକୁ କହିଛନ୍ତି ଯେ 5 ଜଣ ନେଇକି ଡୋର୍ ଟୁ ଡୋର୍ ବୁଲିବେ, ଏବଂ କରୋନା କଟକଣା ଯାହା ଯେମିତି ଅଛି ମୁଦ୍ଦା ଏହା ଯେ ପଞ୍ଚାୟତର ଉନ୍ନତିମୂଳକ କାମ କରିବି ଏବଂ ସମସ୍ତଙ୍କ ସାଥିରେ ମୁଁ ସଦାସର୍ବଦା ରହିବି। ପଞ୍ଚାୟତରେ ଆମେ ରହିଛୁ, ଆମ ସହିତ ଯୋଡ଼ି ହୋଇଛନ୍ତି ରଣାଙ୍ଗନରେ ଥିବା ଆଉ ଜଣେ
प्रार्थी जुव प्रार्थी रही मतामत ने भाई आपन को स्वागत करुच्छी। मोर गुरुजुरी ग्राम पंचायत समस्त भाई भौनी माँ मान को मो ना है जयदेव महांति, मोर चिन्ह है सूर्य चिन्ह। मु समस्त को आशा करे यही चिन्ह समस्ते भोट दियंतु। समस्या नहीं आप लोगों को तो देखु आम पंचायत रे बहुत असुविधा अच्छी, जो असुविधा कि आगामी पीढ़ीर सरपंच मान से असुविधार कौन सी सदुपयोग करना माने आमर देखा गले आमर माननीय मुख्यमंत्री नवीन पटनायक मालामाल योजना अच्छी से योजना मध्यम कौन सी भी सफलता होनी पंचायत कौन सी योजना भी सफलता होनी। देखा गले रास्ता घाट टू धरिकी पानी पीवा जल ठू धरिकी आउ डिजिटल पोखरी जो प्रकार से कौन सी व्यवस्था आगामी पांच वर्ष कौन सी भी होना तेणु मु आशा रखी यही पांच वर्ष भितर आम पंचायत समस्त माँ भौणी आ गुरुजन मानक मुझे विनीत प्रार्थना करुच्ची से मतलब सूर्य चिन्ह भोट दे विपुल मात्रा जयजुक्त कले आपण मानी आगामी पांच वर्ष बहुत असुविधार सम्मुखीन को दूर करी मु आशा रखी आपण पाखे। पंचायत रु जड़े वयोज्येष्ठ प्रार्थी रही सहित आलोचना करवा आपको स्वागत करचय कहे। मोर नाम हूँ राधेश्याम मु आज मु सरपंच पार्थी पर ठिया मु गरीब माँ भौणी मानक किसी उन्नति करी आंचायत को सुनार पंचायत रूपे गढ़ा मोर संकल्प कौन कहे। पंचायत रे इंदिरावास घर अच्छी आहरी बंध खोलार अच्छी एम बहुत गुड़े समस्या अच्छी ये समस्या को मु किपरि पूरा करी से मुझे सरपंच प्रार्थी रूपे ठिया हो। सब रोचक रक्त धर्मर जय हो अक्षर हो क्षय जगते धर्मर हो जय मु भी कहूनी मु मत भोट दियो जी भल आम पंचायत जी भल ताकू भोट दि तो आप कौन विश्वास रखी मु जन वयोज्येष्ठ लोक मान कम आज भी तीन वर्ष है करत लोक को वार्धिक भाटिया विजु आवास योजना मु लोक मानी आने मो प्रति विश्वास रखिंट जे तुम ठिया हो आम तुमको जित प्रार्थी रही आम सहित बुरुजुरी पंचायतर ताकू मतामत ने भाई आपन को स्वागत करुच्ची। कौन कह आपचय दिखा सर्वप्रथमे मु बुरुजुरी ग्राम पंचायत समस्त जनसाधारण को विनम्रता सहित प्रणाम एवं ठाकुर को प्रणाम करो ना टीटू साहू मु बेगुनियाड़ा ब्लॉकर बुरुजुरी ग्राम पंचायत सरपंच प्रार्थी भावे प्रतिद्वंदिता करुच्ची। मोर चिन्ह हूँ खोला चत्ता चिन्ह मु समस्त को विनम्रता सहित प्रार्थना करुच्ची। मु बुरुजुरी ग्राम पंचायत बहु उन्नतिमूलक कार्यक्रम योगदान दे आगे मत देवी एवं समस्त को अनुरोध करुच्ची खोला छत्ता चिन्ह मत भोट दे विपुल संख्यार जयजुक्त करूँ। कौन कौन समस्या को आम जुवपीढ़ी मान को उत्साहित करी जे से निज निजर भविष्य तायरी पंचायत तरफ जेकोसी गवर्नमेंट तरफ स्कीम आसान उत्साहित करके देवी आउतापुर से खेल पड़िया तापर वार्धक्य भत्ता विधवा भत्ता एम को मु प्रदान करी बहुत चिरकृत उपकृत हुए। बेगुनियापड़ा ब्लॉक रो बुरुछरी पंचायत रे सर्वाधिक 12 जन प्रार्थी रही बेले विभिन्न प्रार्थी मान मतामत शुणुते समस्ते निज निज आशा रखिंट निज निज रणनीति बल से भोटर को आकृष्ट करेंगे एवं निश्चित भाव विजयी होवार आशा रखिंट। सबुठ रोचककर कथा हो बेगुनियापड़ा ब्लॉक रे ए चलित निर्वाचन रे बुरुजुरी पंचायत रे जेतेबेले 12 जन प्रार्थी मैदान को ओल्लाइछंती निश्चित भावे कड़ा टक्कर सम्मुखीन होबाकु पड़िबो एवं देखिया को एबे बाकी रहिला कि केउ प्रार्थी लोकंकर विश्वास पाचन हेबो एवं केउ प्रार्थी विजय मुकुट पिंधिबो। गंजामरु सुशांत पटनायक सकाळ खबर।